ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାସ ହେବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାଆନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ, ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହୋଇଛି ତାର ନିଶ୍ଚୟ ଆଗକୁ ଯିବ। ଓଡ଼ିଶାର ଜନସାଧାରଣଙ୍କୁ ବଦନାମ ନ କରନ୍ତୁ, ଓଡ଼ିଶାବାସୀଙ୍କୁ ବଦନାମ ନ କରନ୍ତୁ, ଏବଂ ରାଷ୍ଟ୍ରୀୟ ସ୍ତରରେ ନ୍ୟାସନାଲ ନ୍ୟାରେଟିଭ୍ ସେଟ୍ କରିବା ପାଇଁ ଯେଉଁ ଆପଣ ଶସ୍ତା ରାଜନୀତି କରୁଛନ୍ତି ଏବଂ ଏହାକୁ ପ୍ରସଙ୍ଗ କରିକିରି ଓଡ଼ିଶାକୁ ବଦନାମ କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନିମ୍ନମାନର ରାଜନୀତି ଛାଡ଼ନ୍ତୁ।